ପୁରୁଷମାନେ କାନ୍ଦନ୍ତି ନାହିଁ, ଏଇଟା କ'ଣ ଠିକ୍? ନା, ସେମାନେ କେବେ କାନ୍ଦିବାର ସୁଯୋଗ ପାଆନ୍ତି ନାହିଁ। କିଏ କହିଲା ଗୋଟେ ପୁରୁଷକୁ କଷ୍ଟ ହୁଏନି? ସେ କେବଳ ତାର ଯନ୍ତ୍ରଣାକୁ ଦେଖାଏ ନାହିଁ। ସେ ଘରର ସବୁଠାରୁ ଶକ୍ତ ଲୋକ ବୋଲି ଦେଖାଯାଏ, କିନ୍ତୁ ତା ଭିତରେ ଚାଲିଥିବା ଝଡ଼କୁ କେହି ଦେଖନ୍ତି ନାହିଁ। ସେ ହାରିଗଲେ ବି ହସେ, ଭାଙ୍ଗିଗଲେ ବି ଛିଡ଼ା ହୁଏ, କାରଣ ତା ପଛରେ ଅନେକ ଲୋକଙ୍କର ଆଶା ଥାଏ। ପୁରୁଷ କଷ୍ଟର ଶବ୍ଦ ନଥାଏ, କିନ୍ତୁ ତାର ନୀରବତା ବହୁତ କିଛି କହିଦିଏ। ଏଇ ଦେଖୁନାହାନ୍ତି, ଭୁବନେଶ୍ୱରରେ ଯେଉଁଦିନ ଝଡ଼ ବର୍ଷା ହେଉଥିଲା, ସେଦିନ ସମସ୍ତେ ସବୁ କାମ ଛାଡ଼ି ନିଜ ଘରକୁ ଚାଲି ଯାଉଥିଲେ। କିନ୍ତୁ ଏ ମଟର ସୁପ୍ ବିକୁଥିବା ଭାଇ ଜଣକ ହୁଏତ ନିଜ ପରିବାରକୁ ଟିକେ ଖୁସି ଦେବା ପାଇଁ ବର୍ଷା ତୋଫାନକୁ ବି ଚ୍ୟାଲେଞ୍ଜ ଦେଉଥିଲେ ଆଉ ମାଠିଆରେ ଗରମ ଗରମ ସୁପ୍ ପ୍ରସ୍ତୁତ କରି 30 ଟଙ୍କାକୁ ନିଜ ପକେଟରେ ରଖୁଥିଲେ। ଗୋଟେ କଥା କହିବି ଆଜ୍ଞା, ଯଦି ଆପଣଙ୍କ ଜୀବନରେ କୌଣସି ପୁରୁଷ ନୀରବରେ ସବୁ ସହୁଛନ୍ତି, ଆଜି ତାଙ୍କୁ ଥରେ ପଚାରନ୍ତୁ, ତୁମେ ଠିକ୍ ଅଛ ତ?